নমস্কার, ফোকস অন নেশন নিউজ কু স্বাগত করছি মু রাজীব লোচন মিশ্র। আসন্তু নজর পকাইবা গঞ্জাম জেলার ছত্রপুর খবর উপরে। ছত্রপুরে পৌঁছলা উত্তরপ্রদেশর ইভিএম মেসিন। 2019 হেবাকু থিবা রাজ্যসভা ও লোকসভা নির্বাচন নিমন্তে নির্বাচন কমিশনর পক্ষরু প্রস্তুতি আরম্ভ করা যাইতে বেলে উত্তরপ্রদেশ মইনপুরু প্রায় 4613টি সিইউ ছত্রপুরে পৌঁছিতে বেলে এহাকু ছত্রপুর ব্লক বিডিও সচিদানন্দ নায়ক গ্রহণ করি স্ট্রং রুম রাখিতিবা জানা পড়িছি। ରେଳ ଧାରଣାରେ କଟି ମହିଳା ଡାକ୍ତର ମୃତ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ରେଳ ଷ୍ଟେସନ ନିକଟ ରେଳ ଫାଟକ ଧାରଣାରେ ଶୁକ୍ରବାର ସକାଳେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ ମୃତ ମହିଳା ଜଣକ ହେଲେ ଛତ୍ରପୁର ଶ୍ରୀନଗର ବାସିନ୍ଦା ଅବସରପ୍ରାପ୍ତ ଶିକ୍ଷକ ରଘୁନାଥ ଦାସଙ୍କ ବଡ଼ ଝିଅ ଅର୍ଚ୍ଚନା ଦାସ। ମୃତ ଅର୍ଚ୍ଚନା 2013 ଭୁବନେଶ୍ୱରର ଡାକ୍ତର ଅଞ୍ଜନ ଦାସଙ୍କୁ ବୈତିକ ରୀତିରେ ବିବାହ କରିଥିଲେ। ମୃତ ଅର୍ଚ୍ଚନା ଜଣେ ଡାକ୍ତର। ବିବାହ ପରଠାରୁ ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ଯୋଗୁଁ ସେ ମାନସିକ ଚିନ୍ତାରେ ରହୁଥିବା ଅର୍ଚ୍ଚନାଙ୍କ ବାପା କହିଛନ୍ତି। ମୃତ ଅର୍ଚ୍ଚନାଙ୍କ ସ୍ୱାମୀ ଡାକ୍ତର ଅଞ୍ଜନ ଦାସ ବିବାହ ବିଚ୍ଛେଦ ପାଇଁ କୋର୍ଟ ନୋଟିସ୍ ପଠାଇବା ପରେ ସେ ଏହି ଚିନ୍ତାରେ ଆତ୍ମହତ୍ୟା କରିଥିବା ବାପା ରଘୁନାଥ ଦାସ କହିଛନ୍ତି। ସେ ଦୀର୍ଘଦିନ ହେବ ବାପାଙ୍କ ଘରେ ରହିବା ସହ ଛତ୍ରପୁର ବ୍ଲକ ସୁନ୍ଦରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିଲେ। ଖବର ପାଇ ବ୍ରହ୍ମପୁର GRP ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା 56/18 ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଶାଶୁଘର ଲୋକ ଏହି ମୃତ୍ୟୁର ଖବର ଶୁଣି ମଧ୍ୟ କେହି ଆସିନଥିବା ଜଣାପଡ଼ିଛି। ଝିଅକୁ ତା ଶାଶୁଘର ଲୋକମାନେ ମାନସିକ ନିର୍ଯାତନା ଦେଉଥିବାରୁ ସେ ଆତ୍ମହତ୍ୟା କରିଛି। ସେଥିପାଇଁ ତା ସ୍ୱାମୀ ଶାଶୁ ଓ ଶ୍ୱଶୁର ଦାୟୀ ବୋଲି ଛତ୍ରପୁର ଥାନାରେ ରଘୁନାଥ ଦାସ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି 112/18 ରୁଜୁ କରାଯାଇ ତଦନ୍ତ ଚାଲୁଛି ବୋଲି ଥାନା ଅଧିକାରୀ ପ୍ରିୟାଂଶୁ ରଞ୍ଜନ ଛୋଟରାୟ ସୂଚନା ଦେଇଛନ୍ତି। ଛତ୍ରପୁର ବ୍ୟୁରୋ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।